ହାଇ, ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଖୁଦୁରୁକୁଣୀ ଓଷାର ତୃତୀୟ ପାଳି। ପ୍ରଥମେ ଗାଧେଇ ପାଧେଇକି ଯାଇ ଆମେ ବାଲୁକା ପୂଜା କରିଦେଇକି ଆସିଲୁ। ପୂଜା ସରିଲା ପରେ ସେ ଯେଉଁ ପ୍ରସାଦ ଆସିଥିଲା, ରୁଟି ଭଜା, ପ୍ରସାଦ ଲଗେଇ ଖାଇଲି। ପାଗ ଦେଖୁଛନ୍ତି କେତେ ଖରାପ ହେଇଗଲା ସାଙ୍ଗେ ସାଙ୍ଗେ। ରୋଷେଇ ସରିବା ପରେ ଖାଇବା ପାଇଁ ପୁଣି ବସି ପଡ଼ିଥିଲି। ବଢ଼ିଆ ବଢ଼ିଆ ଖାଇବା ହେଇଛି ଆଜି ନା। ଟିକେ ରେଷ୍ଟ ନେଇକି ତାପରେ ଚାଲିଲି ଆମର ଯେଉଁଠି ପୂଜା ହେଉଛି। ପ୍ରଥମେ ତ ଯାଇକି ମାଆଙ୍କୁ ଆମେ ପ୍ରଥମେ ହାର ପିନ୍ଧେଇ ଦେଇଥିଲୁ। ତାପରେ ଆରମ୍ଭ ହୋଇଥିଲା ଆମର ଚିତା ପକାର କାର୍ଯ୍ୟକ୍ରମ। ଚିତାଟା କେମିତି ହେଇଛି, କମେଣ୍ଟରେ ଜଣେଇବେ। ତାପରେ ଆମେ ଘରକୁ ପଳେଇ ଆସିଥିଲୁ ଭୋଗ ନେଇକି। ସମସ୍ତେ ଆମେ ସନ୍ଧ୍ୟାବେଳେ ହିଁ ଯାଇଥିଲୁ। ତାପରେ ଆମର ଆରମ୍ଭ ହେଇଥିଲା ପୂଜା କାର୍ଯ୍ୟ ରାତିର। ଏଠି ମାଆଙ୍କର କିଛି କିଛି କ୍ଲିପ୍ ମୁଁ ଆଡ଼୍ କରିଛି, ମାନେ ଏନ୍ଜୟ କରନ୍ତୁ। ଯେତେ ଯେତେ ପାଳି ଯାଉଛି, ସେତେ ସେତେ ମା ଅଧିକ ସୁନ୍ଦର ଦେଖାଯାଉଛନ୍ତି, ଜାଣିନି କ'ଣ ପାଇଁ। ରହିଲି, ନମସ୍କାର।